ভুলি যাও মতে। বাস এই পতিয়ে কথা যদি সেই দিন কই দেইথান্ত মোহিনী, তো জীবন পরিধিটু এতে দূরକୁ ଚାଲି ଯାଇଥାନ୍ତି। ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇ ନଥାନ୍ତ। ତାହେଲେ ମତେ କଣ ଫେରି ଯିବାକୁ ହବ? 100%। ମୋ ସ୍ୱାମୀ ଖୋଜ ଯା ଥାନାରେ ଭର ଦେ, সোশ্যাল মিডিয়াରେ ଫଟୋ ଛାଡ। ହଁ କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି। ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ସ୍ୱାମୀ ବ୍ୟାଙ୍କ ମୋ ପାଖରେ ସ୍ୱାମୀକି ଡିପୋଜିଟ କରୁଥିଲା, ତୁ ନେଇକି ଯିବ। ଚାଲ ଚାଲ ଏବେ ଚାଲ। ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପ୍ରତିବ୍ରତା ନାରୀ ହେଇଯିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ।